ସତରେ କ'ଣ ଭେଙ୍ଗା ବାବାଙ୍କ କଥା ସତ ହେବ? ଭାରତକୁ ନେଇ ଯେଉଁ ପୂର୍ବାନୁମାନ କରିଛନ୍ତି, ସତରେ କ'ଣ ଏହି କଥା ସତ ହେବ? ବର୍ତ୍ତମାନ ପୂର୍ବାନୁମାନକୁ ନେଇ ଲୋକଙ୍କ ମନରେ ଚିନ୍ତା ବଢ଼ୁଛି। ଏଠି ଆମେ କହି ରଖୁଛୁ, ଭେଙ୍ଗା ବାବାଙ୍କ ଏହି ବର୍ଷ ଦୁଇଟି କଥା ସତ ହେଲାଣି। ବର୍ତ୍ତମାନ ଭାରତ ଓ ରୁଷକୁ ନେଇ ଦୁଇଟି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଉଛି। ଭେଙ୍ଗା ବାବା କିଏ ଓ କାହିଁକି ତାଙ୍କର ଭବିଷ୍ୟବାଣୀ ସତ ହୋଇଥାଏ? ଏହି ଭେଙ୍ଗା ବାବା ବୁଲଗେରିଆରେ ରହୁଥିଲେ। ମାତ୍ର 12 ବର୍ଷ ବୟସରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ତେବେ ସୂଚନା ଯୋଗ୍ୟ ଯେ ଭଗବାନ ତାଙ୍କୁ ଭବିଷ୍ୟତ ଦେଖିବାକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ୧୯୯୬ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଧୀରେ ଧୀରେ ତାଙ୍କ ଭବିଷ୍ୟବାଣୀ ବିଶ୍ୱ ପାଇଁ ସତ ହେବାକୁ ଲାଗୁଛି। ସମୁଦେ ସେ 5,079 ଭବିଷ୍ୟବାଣୀ ବିଶ୍ୱ ପାଇଁ କରିଥିଲେ, ଯେଉଁଥିରେ ବ୍ରିଟେନ ରାଜକୁମାରୀ ଡାଇନାଙ୍କର ମୃତ୍ୟୁ, ଆମେରିକାର ବିଶ୍ୱ ବାଣିଜ୍ୟ କେଡିର ଉପରେ ଆକ୍ରମଣ, ବାରାକ ଓବାମା ଆମେରିକାର ପ୍ରଥମ ଅଶ୍ୱେତ ରାଷ୍ଟ୍ରପତି ଭଳି ବିଭିନ୍ନ ଭବିଷ୍ୟବାଣୀ ସାମିଲ ରହିଛି। ଭେଙ୍ଗା ବାବାଙ୍କ ଭାରତକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି, ଯାହାକି ଭାରତ ପାଇଁ ଚିନ୍ତାର କାରଣ। ଚଳିତ ବର୍ଷ ତାପମାତ୍ରାରେ ହ୍ରାସ ଯୋଗୁଁ ପୋକମାନଙ୍କର ପ୍ରକୋପ ବଢ଼ିବ। ସବୁଜିମା ଓ ଭୋଜନ କାରଣରୁ ପୋକମାନେ ଭାରତ ଉପରେ ଆକ୍ରମଣ କରିବେ, ଯାହାଦ୍ୱାରା ଫସଲର କ୍ଷୟକ୍ଷତି ହେବ ଓ ଦେଶରେ ଅକାଳ ପଡ଼ିଯିବ।